ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଦେବାଶିଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ଡେଲି ଲାଇଫ୍ 100କୁ। ମୁଁ ଏବେ କିଛି ତ ଖାଇବା ବିଷୟରେ ମୋର ଆଇଡ଼ିଆ ନାହିଁ, କେମିତି କ'ଣ ତିଆରି ହୁଏ। ତଥାପି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଇପି ଟ୍ରାଏ କରିବାକୁ ଯାଉଛି। ଏବେ ଆସନ୍ତୁ, କେମିତି କ'ଣ ଇପି କରିବାକୁ ଯାଉଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ, ପିଆଜ, ବିଲାତି ନେଇଯାଇଛି, ତା ସହିତ 5 ଟଙ୍କିଆ ଇପି ଗୋଟେ। ମୁଁ ଫାର୍ଷ୍ଟ ଟାଇମ୍ ଇପି ତିଆରି କରୁଛି, ସେଥିପାଇଁ ମମିଙ୍କଠୁ ଫାର୍ଷ୍ଟ ବୁଝି ନେଲି ଡିଟେଲ୍ସରେ କେମିତି କ'ଣ ହେବ। ଫାର୍ଷ୍ଟ କଢ଼େଇ ବସାଇ ଦେଇଛି। ଏବେ ଦେଖିପାରୁଥିବେ, ଫାର୍ଷ୍ଟ ଚୁଲିରେ ମୋତେ କରିବାକୁ ଇଚ୍ଛା ହେଇଛି, ସେଥିପାଇଁ ଫାର୍ଷ୍ଟ ଚୁଲିରେ ଟ୍ରାଏ କରୁଛି। ଦେଖିପାରୁଥିବେ, କଢ଼େଇ ବସିଯାଇଛି। ଏବେ ତେଲ ପକାଇବା। କଢ଼େଇ ଗରମ ହେଇଯାଇଛି, ତେଲ ପକାଇବା। ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଲା ପରେ ତାପରେ ଗୋଟେ ଗୋଟେ ଆଡ଼୍ କରିବା। ପିଆଜ ଫାର୍ଷ୍ଟ ପକାଇବା। ପିଆଜକୁ ଟିକେ ଆଗେ ଫାର୍ଷ୍ଟ, ତାପରେ ଭଲରେ ଭାଜିଦେବା। ତାପରେ ପିଆଜ ନାଲି ପଡ଼ି ଆସିଲା ବେଳକୁ ତାପରେ ବିଲାତି ଆଡ଼୍ କରିବା। ବିଲାତି ସହିତ ଆଳୁ 2ଟା କଟା ହେଇକି ରଖା ହେଇଥିଲା, ତାକୁ ଏବେ ଆଡ଼୍ କରିଦେବା। ପିଆଜ ନାଲି ପଡ଼ିଯାଇଥିଲା, ସେଥିପାଇଁ ପକାଇଦେବା, ନହେଲେ ପିଆଜ ପୋଡ଼ିଯିବ। ଏ ତାକୁ ଭଲକି ଭାଜିଦେବା, ଭଲକି ନାଲି ପଡ଼ିଯିବ ଯେମିତି ଆଳୁ। ତାପରେ ମସଲା ସବୁ ଟିକେ ଟିକେ ପକାଇବା ପାଇଁ ପଡ଼ିବ ବି। ମସଲା ତ ବେଶୀ କିଛି ନାହିଁ, ଯାହା ପଡ଼ିବ ଲୁଣ, ହଳଦୀ। ଫାର୍ଷ୍ଟ ଲୁଣ ପକାଇଦେବା, ତାପରେ ହଳଦୀ ପକାଇବା। ଲୁଣ ପକାଇ ସାରିଲା ପରେ ତାପରେ ହଳଦୀ ପକାଇବା। ହଳଦୀ ପକାଇଲେ ତାପରେ ଲଙ୍କାଗୁଣ୍ଡ ପକାଇବା। ଦେଖିପାରୁଥିବେ, ପବନ ହେଉଛି, ଚୁଲି ବହୁତ ଭଲ ଜଳୁଛି। ଆଉ ଏବେ ଭଲକି ଗୋଳିକି ତାକୁ ଭାଜିଦେବା। ଲୁଣ, ଲଙ୍କା, ହଳଦୀ ପଡ଼ିଛି ଯେହେତୁ ଟିକେ ନାଲି ନାଲି ପଡ଼ି ଆସିଲାଣି, କଲର୍ ବି ଭଲ ଦେଖାହେଉଛି। ଫାର୍ଷ୍ଟ ଟାଇମ୍ କରିଛି ନା, ସେଇଥି ଏକ୍ସାଇଟେଡ଼ମେଣ୍ଟଟା ଯେଉଁଟା ସେଇଟା ଟିକେ ଅଧିକ ଅଛି, କେମିତି କ'ଣ ହେବ ଲାଗିବ। ଏବେ ସିଝି ସିଝିଯିବ, ଭଜା ଯେଉଁଟା ହୁଏ ଭାଜି ହେଇଗଲା। ତାପରେ ପାଣି ଦେବା ସିଝିବା ପାଇଁ। ହେଲେ ତା ପୂର୍ବରୁ ମା ଇପି ଯେଉଁଟା ଅଛି, ଆମେ ତାକୁ ଆଡ଼୍ କରିବା। ଇପିଟାକୁ ଏବେ ପକାଇଦେବା। ତାପରେ ଇପି ମସଲା ଗୋଟେ ଆସେ, ଜାଣିଥିବେ, ସେଟାକୁ ଆଡ଼୍ କରିବା। ସେଇଟା ଟିକେ ଚିରୁଥିଲି, ଅଳ୍ପ ଟିକେ ଚିରିଛି, ସେଥିପାଇଁ ବାହାରୁନି। ତଥାପି ସରିଲା ପକାଇବା। ଏବେ ସେଥିରେ ପାଣି ଦେଇଦେବା। ଆଗେ ଟିକେ ଗୋଳେଇଦେବା, ତାପରେ ପାଣି ଦେଇଦେବା। ଏତିକି ପାଣି ହେଇଯିବ। ତଥାପି ସିଝିବା ପାଣି ମରିଯାଏ ସାଙ୍ଗେ ସାଙ୍ଗେ କୁହନ୍ତି, ବେଶୀ ଇଏ ବସିଲେ। ତାପରେ ଦେଖିପାରୁଥିବେ, ଦେଖିପାରୁଥିବେ, ମ୍ୟାଗି ପାଣିରେ ସିଝିଗଲା, ମାନେ ବତୁରିଗଲା, ସେଥିପାଇଁ ଫିଟିଗଲା ଯେଉଁ ଇଏ ଟାଇପ୍ର ଥିଲା। ଏବେ ତାକୁ ଗୋଳେଇଦେବା, ଭଲକି ଗୋଳେଇଦେବା କିଛି। ତାପରେ କିଛି ସମୟ ମଧ୍ୟ ତାକୁ ଟିକେ ଛାଡ଼ିଦେବା, ଏମିତି ଗୋଳେଇଦେବା। ତାପରେ କିଛି ସମୟ ମଧ୍ୟରେ ବି ହେଇଯିବ। ବେଶୀ ସମୟ ଇପି ଲାଗେ ନା। ଅବଶ୍ୟ ମୁଁ ଫାର୍ଷ୍ଟ ଟାଇମ୍ କରିଛି ତ, ସେଥିପାଇଁ ମୋତେ ଟିକେ ଇଏ ଟାଇପ୍ର ଲାଗୁଛି, ଯେମିତି ଅଧିକ ସମୟ ଇଏ ଲାଗୁଛି ଇପି କରିବା ପାଇଁ। ଏବେ ଦେଖିଥିବେ, ହେଇ ଆସିଲାଣି ଇପି। କଲର୍ ବି ଚେଞ୍ଜ ହେଇଯାଇଛି, ପାଣି ବି ଯେତେ ଦିଆହେଇଥିଲା ପାଣି ବି ମରିଯାଇଛି। କଲର୍ ଦେଖି ଲାଗୁଛି ଟିକେ ଭଲ ହେଇଥିବ ବୋଲି। ଦେଖାଯାଉ କ'ଣ ଲାଗୁଛି, ଖାଇଲେ ତ ଜଣାପଡ଼ିବ ନା। ପବନ ହେଉଛି, ଦେଖିପାରୁଥିବେ କେତେ ଜୋର ନିଆଁ ସେଥିପାଇଁ ଜଳୁଛି। ତଥାପି ହେଇ ଆସିଲାଣି ଲାଗୁଛି। ତାପରେ ଟିକେ ସମୟ ପରେ ବାହାର କରିଦେବା ତାକୁ। ଏବେ ମୁଁ ଲାଗୁଛି ଆକୁ ବାହାର କରିଦେବା ଦରକାର। ଏବେ ମୁଁ ଆକୁ ବାହାର କରିଦେଉଛି। ଏବେ ଦେଖିପାରୁଥିବେ, କଲର୍ ତ ବଢ଼ିଆ ଆସିଛି। ତାକୁ ଟେଷ୍ଟ କଲେ ଜାଣି ଲାଗିବ, କଲର୍ ଯେତିକି ଆସିଛି ତା ସହିତ ଟେଷ୍ଟ କେମିତି ହେଇଛି ବି ଜଣାପଡ଼ିଯିବ। ମୁଁ ଫାଷ୍ଟ ଟେଷ୍ଟ କରୁଛି। ଟେଷ୍ଟରୁ ବହୁତ ଭଲ ଲାଗୁଛି। ଯାହା ଫାଷ୍ଟ ଟାଇମ୍ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ।